ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଭଗବାନଙ୍କ ପାଖରେ ମୋର ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆଜିର ଏଇ ମୋର ଭିଡ଼ିଓଟି ବାସ୍ତୁଶାସ୍ତ୍ର ବିଷୟରେ। ଚାଲନ୍ତୁ ଜାଣି ରଖିବା 15ଟି ବାସ୍ତୁ ଟିପ୍ସ। ନମ୍ବର 1, ଶୁଖିଲା ଫୁଲକୁ ନିଜ ଘରେ ସାଇତି ରଖନ୍ତୁ ନାହିଁ। ଯଦି ଫୁଲଟି ସତେଜ ଅବସ୍ଥାରେ ଆପଣ କିଣିକି ଆଣିଛନ୍ତି ବା ତୋଳିକି ଆଣିଛନ୍ତି, ତାହା ଶୁଖିଗଲା ପରେ ଘରେ ରଖନ୍ତୁ ନାହିଁ। ନମ୍ବର 2, ଘରେ ଆମ୍ଭେମାନେ ଯେଉଁ ଗୁରୁ ବା ସାଧୁଙ୍କ ଫଟୋ ଲଗାଇଛନ୍ତି ବା ଲଗାଉଛନ୍ତି ବା କିଣିବାକୁ ଯାଉଛନ୍ତି, ସେଇ ଫଟୋଟି ଆଶୀର୍ବାଦ ଦେବା ଭଳି ଫଟୋ କିଣନ୍ତୁ। ନମ୍ବର 3, ଆପଣଙ୍କର ଘରେ କୌଣସି ଅନାବଶ୍ୟକ ଭଙ୍ଗା ତୁଟା ଜିନିଷ ରଖନ୍ତୁ ନାହିଁ। ଯାହା କବାଡ଼କୁ ଯିବାର ଯୋଗ୍ୟ ଥାଏ, ତାକୁ ଘରେ ସାଇତି ରଖନ୍ତୁ ନାହିଁ। ନମ୍ବର 4, ପ୍ରତ୍ୟେକ ଗୁରୁବାର ଦିନ, ପ୍ରତ୍ୟେକ ଦିନ ତ ଆମେ ତୁଳସୀ ଗଛରେ ପାଣି ଦେଇଥାଉ, କିନ୍ତୁ ପ୍ରତ୍ୟେକ ଗୁରୁବାର ଦିନ ତୁଳସୀ ଗଛରେ କ୍ଷୀର ଢାଳନ୍ତୁ, ତାହା ଶୁଭ ହୋଇଥାଏ। ନମ୍ବର 5, ପ୍ରତିଦିନ ରୁଟି କରିବା ପୂର୍ବରୁ ତାୱା ଉପରେ କ୍ଷୀର ଛିଞ୍ଚି ଦିଅନ୍ତୁ, ତାହା ବାସ୍ତୁଶାସ୍ତ୍ର ଅନୁସାରେ ଶୁଭ ହୋଇଥାଏ। ନମ୍ବର 6, ମନେ ରଖନ୍ତୁ, ବାସ୍ତୁଶାସ୍ତ୍ର ଅନୁସାରେ ଆପଣଙ୍କ ଘରର ତିନୋଟି ରୁମ୍ର କବାଟ ଯେପରି ଗୋଟିଏ ରେଖାରେ ନ ହୁଏ। ଯଦି ରୁମ୍ ବନାଉଛନ୍ତି, ତେବେ ବାସ୍ତୁଶାସ୍ତ୍ର ଉପରେ ଅନୁସାରେ ଏସବୁ ଉପରେ ଟିକେ ଧ୍ୟାନ ରଖନ୍ତୁ। ନମ୍ବର 7, ଘରେ ସୋରିଷ ତେଲର ଦୀପ ଜାଳନ୍ତୁ ଏବଂ ଦୀପରେ ଗୋଟିଏ ଲବଙ୍ଗ ଦିଅନ୍ତୁ, ତାହା ଶୁଭ ହୋଇଥାଏ। ପ୍ରତିଦିନ ହେଉ ବା 2-3 ଦିନ ଥରେ ହେଉ, ସୋରିଷ ତେଲ ଦେଇ ଦୀପ ଜାଳନ୍ତୁ। ନମ୍ବର 8, ଧ୍ୟାନ ରଖନ୍ତୁ, ଘରେ ଯେକୌଣସି ଟାଙ୍କି ବା ପାଇପ୍ ଟୁ ଯେପରି ପାଣି ଟପ୍ ଟପ୍ ହୋଇ ନ ପଡ଼େ। ଯଦି ତାହା ରିପେୟାରିଂର ଯୋଗ୍ୟ, ତାକୁ ରିପେୟାରିଂ କରନ୍ତୁ। ସବୁବେଳେ ଠପ୍ ଠପ୍ ହୋଇକି ପାଣି ପଡ଼ିବା ବାସ୍ତୁଶାସ୍ତ୍ର ଅନୁସାରେ ଅଶୁଭ ହୋଇଥାଏ। ନମ୍ବର 9, ଘରେ ତୁଳସୀ ଗଛ ସବୁବେଳେ ପୂର୍ବ ପଟରେ ରଖି ପୂଜା କରନ୍ତୁ। ନମ୍ବର 10, ଘରର ଦକ୍ଷିଣ ପୂର୍ବ କୋଣରେ ଗଛ ଲଗାନ୍ତୁ। ଘରର ଯେଉଁ କୋଣଟି ଦକ୍ଷିଣ ପୂର୍ବ କୋଣ, ସେଇ କୋଣରେ ବହୁତ ଗଛ ଲଗାନ୍ତୁ, ତାହା ଯେମିତି ଶସ୍ୟ ଶ୍ୟାମଳା ଦେଖାଯିବ ସେଇ କୋଣଟି। ନମ୍ବର 11, ରାତିରେ ଶୋଇବା ପୂର୍ବରୁ କେବେ ବି ଅଇଁଠା ମୁହଁରେ ଏବଂ ବିନା ଗୋଡ଼ ହାତ ଧୋଇ ଶୁଅନ୍ତୁ ନାହିଁ। ଆମେ ଯଦି କିଛି ଖାଇ ଦେଇଛନ୍ତି, ସେଇ ମୁହଁରେ ମୁହଁ ନ ଧୋଇ ବିଛଣା ଉପରକୁ ଯାଆନ୍ତୁ ନାହିଁ। ନମ୍ବର 11, ପ୍ରତ୍ୟେକ ଦିନ ରାତିରେ ଶୋଇବା ପୂର୍ବରୁ ରୋଷେଇ ଘର ସଫା କରନ୍ତୁ ଏବଂ ଅଇଁଠା ବାସନ ପକାଇ ଶୁଅନ୍ତୁ ନାହିଁ। ଏହା କରିବା ଦ୍ୱାରା ମା ଲକ୍ଷ୍ମୀ ରାଗନ୍ତି ଏବଂ ଦରିଦ୍ରତା ବଢ଼େ। ନମ୍ବର 13, ସବୁବେଳେ ଧ୍ୟାନ ରଖନ୍ତୁ, ଦକ୍ଷିଣ ଓ ପୂର୍ବ ଆଡ଼କୁ ଗୋଡ଼ କରି ଶୁଅନ୍ତୁ ନାହିଁ ଏବଂ କବାଟ ଆଡ଼କୁ ମଧ୍ୟ ଗୋଡ଼ କରି ଶୁଅନ୍ତୁ ନାହିଁ। ଯେଉଁଠି କବାଟ ଅଛି, କବାଟ ଆଡ଼କୁ ଗୋଡ଼ କରି ଶୁଅନ୍ତୁ ନାହିଁ, ମନେ ରଖନ୍ତୁ। ନମ୍ବର 14, ଶୋଇବାର 10 ମିନିଟ୍ ପୂର୍ବରୁ ଏବଂ ଉଠିବାର 15 ମିନିଟ୍ ପରେ କୌଣସି ଖରାପ ଚିନ୍ତା ମନକୁ ଆଣନ୍ତୁ ନାହିଁ। ତାହା ବେଳେବେଳେ ସତ ହୋଇଯାଏ। ଏହି ସମୟରେ କେବଳ ଭଗବାନଙ୍କୁ ଡାକନ୍ତୁ। ଯଦି ଶୋଇବାର 10 ମିନିଟ୍ ପୂର୍ବରୁ ଆମକୁ ନିଦ ନ ଲାଗୁଛି, ତାହେଲେ ଆମେ କୌଣସି ଭଲ ଚିନ୍ତା କରିପାରିବା, କିନ୍ତୁ କୌଣସି ଖରାପ ଚିନ୍ତା, ଦୁଃଖ ସମୟ, ଏହିସବୁ ଚିନ୍ତା କରନ୍ତୁ ନାହିଁ। କିମ୍ବା ଉଠିବାର 15 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଅନ୍ୟ କାହାରି ଖରାପ ବା ନିଜର ଖରାପ ବା ଦୁଃଖ କଥା ଚିନ୍ତା କରନ୍ତୁ ନାହିଁ। ତାହା ଅଶୁଭ ହୋଇଥାଏ ଏବଂ ତାହା ବେଳେବେଳେ ସତ ମଧ୍ୟ ହୋଇଯାଏ। ଧ୍ୟାନ ରଖନ୍ତୁ ଏଇ କଥାଟି ଉପରେ। ନମ୍ବର 15, ରାତିରେ ଶୋଇବା 2 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଆନ୍ତୁ ଏବଂ ଅଳ୍ପ ବା ହାଲକା ଖାଦ୍ୟ ଖାଆନ୍ତୁ। ମନେ ରଖିଥିବେ, ଦିନରେ ଆପଣ 4-5 ଥର, ଯେତେ ଥର ଚାହିଁବେ ଖାଆନ୍ତୁ, କିନ୍ତୁ ରାତିରେ ପେଟ ପୂରା ଖାଆନ୍ତୁ ନାହିଁ। ରାତିରେ ସବୁବେଳେ ହାଲକା ଖାଦ୍ୟ ଖାଆନ୍ତୁ ଏବଂ ଶୋଇବାର 2 ଘଣ୍ଟା ପୂର୍ବରୁ ଖାଆନ୍ତୁ, ଧ୍ୟାନ ରଖିବେ। ଆଜିର ଭିଡ଼ିଓଟି କେମିତି ଲାଗିଲା, ତେବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର କରନ୍ତୁ ଏବଂ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋର ଛୋଟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ପୁରା ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।